ସୀମାନ୍ତରେ ଭାଷା ଚଞ୍ଚକତା, ସୀମା ଓ ବିଚ୍ଛିନ୍ନାଞ୍ଚଳରେ ଭାଷାର ସୁରକ୍ଷା ପ୍ରତିଶ୍ରୁତି ଦେଇ ଭୁଲିଗଲେ ରାଜ୍ୟ ସରକାର। ଝାଡ଼ଖଣ୍ଡରେ ଓଡ଼ିଆ ପିଲାଙ୍କୁ ମିଳୁଛି ହିନ୍ଦୀ ପାଠ୍ୟପୁସ୍ତକ। ଦୟା ନୁହେଁ, ପଡ଼ୋଶୀ ରାଜ୍ୟରେ ଓଡ଼ିଆ ଭାଷାଭାଷୀ ବହୁଳ ଅଞ୍ଚଳରେ ରହୁଥିବା ଓଡ଼ିଆ ପିଲାଙ୍କୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଦେବାକୁ ବାଧ୍ୟ ସେଠାକାର ରାଜ୍ୟ ସରକାର, କିନ୍ତୁ ଏହାକୁ ପାଳନ କରୁନାହାନ୍ତି ସେଠାକାର ରାଜ୍ୟ ସରକାର। ସେପଟେ ସୀମାବର୍ତ୍ତୀ ରାଜ୍ୟରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷାର ପ୍ରତିଶ୍ରୁତି ଦେଇଥିଲେ ବି ତାକୁ ପାଳନ କଲା ନାହିଁ ବିଜେଡି ସରକାର, ଯାହାର ପରିଣାମ ଭୋଗୁଛନ୍ତି ପଡ଼ୋଶୀ ରାଜ୍ୟରେ ରହୁଥିବା ହଜାର ହଜାର ଓଡ଼ିଆ। ବିଶେଷ କରି ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ଏହି ସମସ୍ୟା ଅଧିକ। ଝାଡ଼ଖଣ୍ଡରେ 27ଟି ଜିଲ୍ଲାରୁ 14ଟି ଜିଲ୍ଲାରେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସଂଖ୍ୟା ଅଧିକ, କିନ୍ତୁ ସେସବୁ ଅଞ୍ଚଳରେ ଥିବା ଓଡ଼ିଆ ସ୍କୁଲରେ ପିଲାଙ୍କୁ ଓଡ଼ିଆ ପରିବର୍ତ୍ତେ ହିନ୍ଦୀ ଭାଷାରେ ମିଳୁଛି ପାଠ୍ୟପୁସ୍ତକ। ସେହିପରି ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ସୀମାନ୍ତ ଅଞ୍ଚଳରେ ସ୍ଥିତି ପରଖିବାକୁ ଖୁବ୍ ଶୀଘ୍ର ଯାଇପାରେ ବିଧାନସଭା ଗୃହ କମିଟି। ସେସବୁ ଅଞ୍ଚଳରେ ଓଡ଼ିଆ ଭାଷାରେ ପୁସ୍ତକ ପହଞ୍ଚିଛି କି ନାହିଁ, କେତେ ଓଡ଼ିଆ ଶିକ୍ଷକ ଅଛନ୍ତି, ତାର ରିପୋର୍ଟ ଦେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ଅଧିକ ହେବ ଭାଷା ବଞ୍ଚିକି ରହିବ, ସେ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ଆନ୍ଧ୍ର ହଉ, ଯେଉଁ ଯେଉଁ ଜାଗାରେ ଓଡ଼ିଆ ଲୋକ ଅଛନ୍ତି ତାଙ୍କର ସେତିକି ମମତ୍ଵ ଅଛି ଆମ ଭାଷା ପ୍ରତି। ଏ ଦିଗରେ ତଦାରଖ କରିବା ପାଇଁ ମଧ୍ୟ ଆମ କମିଟି ଗସ୍ତ କରିବ କିଛି ଅଞ୍ଚଳ, ଯାହାଫଳରେ ଆମେ ସଠିକ୍ ଭାବରେ ତଥ୍ୟ ପାଇପାରିବା। ଆମର ଛତିଶଗଡ଼ ସବ୍ କମିଟିରେ ଛତିଶଗଡ଼ ତରଫରୁ କ'ଣ କରାଯିବ, ତେଣୁ ଆମେ ଛତିଶଗଡ଼ରେ 185 ଶିକ୍ଷକ ଅଛନ୍ତି, ଅଧିକ ବଢ଼ାଇବା ପାଇଁ ଆଲୋଚନା ହେଲା, ଏବଂ ସେଠି ଗୋଟେ ଓଡ଼ିଆ ସାହିତ୍ୟ ସଭା କେମିତି ହେବ ଏବଂ ଉତ୍କଳ ପ୍ରସଙ୍ଗ ସେଠି କିପରି ଯିବ, ଏହିସବୁ ବିଷୟରେ ଆଲୋଚନା ହେଲା। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ରାଜ୍ୟରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ପଢ଼ାରେ ବ୍ୟାଘାତ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ଝାଡ଼ଖଣ୍ଡରେ ବସବାସ କରୁଥିବା ଓଡ଼ିଆ ଭାଷା କହୁଥିବା ଜନସଂଖ୍ୟାକୁ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରିବା ଓ ସହଜ କରିବା ଦିଗରେ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଥିଲେ। ସେହିପରି ଭାଷା ସୁରକ୍ଷା ସଂଗଠନଗୁଡ଼ିକ ପକ୍ଷରୁ ମଧ୍ୟ ସୀମାନ୍ତରେ ଓଡ଼ିଆ ଭାଷାର ସୁରକ୍ଷା ନେଇ ଆନ୍ଦୋଳନ ହୋଇଥିଲା। ସରକାର ଯଦି ଏବେଠୁ ସତର୍କ ନ ହୁଅନ୍ତି ତେବେ ଓଡ଼ିଆ ଭାଷା ସଙ୍କଟକୁ ଚାଲିଯାଇପାରେ ବୋଲି ଆଶଙ୍କା କରିଛନ୍ତି ଭାଷାବିତ୍। ଆମେ ସେହିଭଳି ଏକ ବୈଷୟିକ ଚାପ ସୃଷ୍ଟି କରିପାରୁନାହିଁ ଆମର ପଡ଼ୋଶୀ ରାଜ୍ୟରେ। ଯେପର୍ଯ୍ୟନ୍ତ ଗୋଟେ ଶାସନ ବ୍ୟବସ୍ଥା ଦୃଢ଼ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଗୁହାରି କରିବା ଏବଂ ସେ ପ୍ରତ୍ୟାଖ୍ୟାନ କରୁଥିବା, ଆମେ ଲଜ୍ଜିତ ହେଉଥିବା, ଅପମାନିତ ହେଉଥିବା, ଇଏ ଗୋଟେ ଧାରାବାହିକ ଭାବରେ ଚାଲିଛି। ଗୃହ କମିଟି ଏମିତି ବହୁତ ଥର ବସିଛି। ଏବେ ପ୍ରଶ୍ନ ଉଠୁଛି, କେଉଁ ଗମ୍ଭୀରାରେ ଶୋଇଛନ୍ତି ରାଜ୍ୟ ସରକାର? ଭାଷା ବିରୋଧରେ ବଡ଼ ଷଡ଼ଯନ୍ତ୍ର ହେଉଥିଲେ ବି ଗମ୍ଭୀରତାର ସହ ନେଉନାହାନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।